ଏବେ ବି ଅନେକ ଝିଅମାନେ କୁହନ୍ତି କି ବିବାହ ପୂର୍ବରୁ ଯେତେବେଳେ ଭଲ ପାଉଥିଲେ ଟୋକାମାନେ ସମସ୍ତେ କୁହନ୍ତି କି ମାନେ ମୁଁ ତୁମକୁ ନ ଦେଖିଲେ ରହିପାରିବିନି। ମାନେ ମାନେ 24 ଘଣ୍ଟାରୁ ପାଖାପାଖି 18-19 ଘଣ୍ଟା ଖାଲି ମୋବାଇଲରେ କଥା ହେଇକି ତାଙ୍କ ସମୟ ବିତି ଯାଉଥିଲା। କାହିଁ କେତେ ପାର୍କ, କାହିଁ କେତେ ମନ୍ଦିର ମସଜିଦ୍, କେତେ ଆଡ଼େ ସେ ବୁଲିକି ଆଣୁଥିଲେ, ଚାଟ୍ ଚାଉମିନ ଗୁପଚୁପ୍ ସବୁଦିନ ଆଣିକି ଭରପୁର ତାଙ୍କୁ ଦେଉଥିଲେ। କିନ୍ତୁ ସବୁକିଛି ତମେ ମୋର ଜୀବନ, ତମେ ମୋର ଖାଇବା, ତମେ ମୋର ପିଇବା, ଆଳୁ ଡାଲି, ତମେ ମୋର ସବୁକିଛି ବୋଲି ଏମିତି ମାନେ ବାହାଦୁରି ମାରି କଥା କୁହନ୍ତି। କିନ୍ତୁ ବିବାହ ପରେ ସେସବୁ ପ୍ରେମ ଗୁଡ଼ା ପଳାଏ, ଆଉ କିଛି ବି ରୁହେନି, କଥା ହେବା ପାଇଁ ଟାଇମ୍ ମିଳେନି କିମ୍ବା କୌଣସି ଆଡ଼େ ଜାଗାକୁ ବୁଲିବାକୁ ଟାଇମ୍ ମିଳେନି। ଏମିତି କାହିଁକି ଘଟେ? ସେଇଭଳି ଝିଅମାନେ ଯଦି ଆଜିର এই ଭିଡ଼ିଓକୁ ଦେଖୁଛନ୍ତି, ମୁଁ କହି ରଖିବାକୁ ଚାହିଁବି କି ସେମାନେ ଭୁଲି ଯାଆନ୍ତି ଯେତେବେଳେ ପ୍ରେମ ହେଇଥାଏ, ଯଦି ଆପଣମାନେ ଯୁବକ ସମୟରେ ପ୍ରେମ କରୁଛନ୍ତି ସେତେବେଳେ କେବଳ ବାପା ମାଆଙ୍କ ଟଙ୍କା ହୁଏତ ଆପଣମାନେ ମସ୍ତି କରୁଥିବେ, ଅଥବା ଆପଣ ନୂଆ ନୂଆ ଜବ୍କୁ ଆପଣମାନେ ଯାଇଥିବେ, ଆପଣଙ୍କ ପାଖରେ ଦାୟିତ୍ୱ ବୋଲି ଜିନିଷ କିଛି ନଥାଏ। କିନ୍ତୁ ଯେତେବେଳେ ଆପଣମାନେ ବିବାହ କରିଯାଆନ୍ତି, ଆପଣଙ୍କ ମନ ମାନେ ସେତେବେଳକୁ ଆପଣଙ୍କ ଜୀବନରେ ଦାୟିତ୍ୱ ଆସିଯାଇଥାଏ। ଯେଉଁ 18 ଘଣ୍ଟା ଆପଣମାନେ ଟାଇମ୍ ପାସ୍ କରୁଥିଲେ କଥା ହେବା ପାଇଁ, ସେତେବେଳେ ସେଇ 18 ଘଣ୍ଟା ପରିଶ୍ରମ କରିକି ସେ ଦାୟିତ୍ୱକୁ ପୁରା କରିବା ପାଇଁ ପଡ଼ିଥାଏ। ସୋ ସେ ଝିଅମାନେ ମଧ୍ୟ ବୁଝି ରଖିବା ଦରକାର, ଭଲ ପାଇବାର ପରିବର୍ତ୍ତନ କେବେ ହୁଏନି। ଲୋକମାନେ କୁହନ୍ତି ବିବାହ ପୂର୍ବରୁ ଯାହା ଥାଏ ସେଟା ହେଉଛି ଭଲ ପାଇବା, ତାପରେ ସରିଯାଏ। କେବେ ବି ନୁହେଁ ଭାଇ, ସେମାନେ ଭୁଲ ବୁଝନ୍ତି। ଯେଉଁଟା ପ୍ରେମ ବୋଲି ଆପଣମାନେ କହୁଛନ୍ତି, ଯେତେବେଳେ ପୂର୍ବରୁ ଛୋଟ ସମୟରେ ଗୋଟେ ଯାହାକୁ ପ୍ରେମ କରାଯାଏ ସେଥିରେ ସ୍ନେହ ବୋଲି କୁହାଯାଏ, ଏବଂ ମଧ୍ୟମ ସମୟରେ ବା ଯେଉଁ ଯୁବକ ସମୟରେ ଯାହାକୁ ପ୍ରେମ କରାଯାଏ ତାକୁ ପ୍ରେମ ହିଁ କୁହାଯାଏ। କିନ୍ତୁ ଯୁବକର ଯେତେବେଳେ ଆପଣମାନେ କନଭର୍ଟ ହେଇଯାଆନ୍ତି ବିବାହକୁ, ସେତେବେଳେ ସେ ପ୍ରେମ ଆପଣଙ୍କର ହେଉଛି ଦାୟିତ୍ୱରେ ପରିବର୍ତ୍ତ ହେଇଥାଏ। ଆପଣ ଯାହା ପ୍ରତି ଦାୟିତ୍ୱକୁ ନେଉଛନ୍ତି, ଆପଣଙ୍କର ବାପା ମା ଅଛନ୍ତି, ବା ଆପଣଙ୍କର ଭାଇ ଭଉଣୀ ଅଛନ୍ତି, ଅଥବା ଆପଣଙ୍କର ସ୍ତ୍ରୀ ଛୁଆ ପିଲା ଅଛନ୍ତି, ସେମାନଙ୍କର ଦାୟିତ୍ୱ ବୁଝିବା କ'ଣ ପ୍ରେମ ନୁହେଁ? ବା ସେମାନଙ୍କର କଥାକୁ ଚିନ୍ତା କରିବା, ସେମାନେ କେମିତି ଖୁସିରେ ରହିବେ, କେମିତି ଚଳିପାରିବେ, ଫ୍ୟୁଚରରେ କ'ଣ ହେବ କ'ଣ ନ ହେବ, କ'ଣ ଭଲ କ'ଣ ଖରାପ, ସେ ବିଷୟରେ ବୁଝିବା କ'ଣ ପ୍ରେମ ନୁହେଁ? ସେ ବିଷୟରେ ବୁଝିବା କ'ଣ ଭଲ ପାଇବା ନୁହେଁ? ତ କାହିଁକି ସେମାନେ ବୁଝିପାରନ୍ତିନି କି ଭଲ ପାଇବାର ରୂପ ବହୁତ ଅଛି? ବିବାହ ପୂର୍ବରୁ ଯେମିତି ପ୍ରେମ ଥିଲା, ଜୀବନ ସାରା ପାଇଁ ଠିକ୍ ସେମିତି ହିଁ ପ୍ରେମ ହିଁ ରହିଥାଏ। ବାସ୍ କେବଳ ତା'ର ଅବସ୍ଥା, ତା'ର ରୂପ, ତା'ର ପରିଭାଷା ହିଁ ବଦଳି ଯାଇଥାଏ। କିନ୍ତୁ ଜୀବନରେ ପ୍ରେମ କେବେ ବି ବଦଳେ ନାହିଁ, କାରଣ ପ୍ରେମର କୌଣସି ରୂପ ନାହିଁ, ରଙ୍ଗ ନାହିଁ, ଅବସ୍ଥା ନାହିଁ, କିଛି ବି ନାହିଁ। କୌଣସି ମୁହୂର୍ତ୍ତରେ କାହାକୁ କେତେବେଳେ ପ୍ରେମ ହେଇଯିବ ସେ ବିଷୟରେ କେହି ବି କହିପାରିବେନି। ସୋ ସେଥିପାଇଁ ଆଜିରୁ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଉ କି ପ୍ରେମ ବିବାହ ପୂର୍ବରୁ ଥିଲା, ଏବେ ନାହିଁ। ସେମିତି କେବେ ବି ନୁହେଁ। ବିବାହ ପୂର୍ବରୁ ଯେଉଁ ପ୍ରେମ ଥିଲା ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଦାୟିତ୍ୱରେ କନଭର୍ଟ ହେଇଯାଇଥାଏ। ବନ୍ଧୁ ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଚନ୍ଦ୍ରକାନ୍ତ ସିଂ, ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଅନର୍, ଏବଂ ଆମର ଗୋଟେ ମତ ଜୀବନର ଉଦ୍ଦେଶ୍ୟ କି ଆୟୁର୍ବେଦରେ କେମିତି ଗୋଟେ ଭଲ ଚିକିତ୍ସାର ବିଧି ନେଇକି ଆସିବୁ। ଏମିତି କ'ଣ ଋଷିମାନଙ୍କର ବିଧି ଅଛି, ଚିକିତ୍ସାର ବିଧି, ଯାହାକୁ ସଫଳତାର ସହିତ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ବା ସେଇ ଗୋଟେ ଉଦ୍ଦେଶ୍ୟ ଆମ ଜୀବନରେ ଅଛି। ଏବଂ ମୁଁ ମୋର ବ୍ୟକ୍ତିଗତ ସମୟକୁ ଯେତିକି ମାନେ ଦେବା, ଘର ପରିବାରକୁ ଚଳିବା ପାଇଁ ଯେତିକି ସମୟ ଦେଉଛି, ମୁଁ ତା ବ୍ୟତୀତ ବାକି ରେଷ୍ଟ ଯେତିକି ସମୟ ମୋତେ ମିଳେ ସେସବୁ ସମୟ ତକ ମୁଁ କେବଳ ଆୟୁର୍ବେଦକୁ ନୂଆ କରି ଶିଖିବା, ଆୟୁର୍ବେଦ ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା, ଶିଖିବା, ଲୋକମାନଙ୍କ ପାଖରେ ଆପ୍ଲାଏ କରିବା, ଏସବୁ ଦିଗ ପ୍ରତି ମୁଁ ଧ୍ୟାନ ଦେଉଛି। ସୋ ଆଜିର ବ୍ଲଗ୍ ମଧ୍ୟ ସେଇ ଉପରେ ଡେଡିକେଟ୍ କରାଯାଇଛି, ନିଶ୍ଚିତ ରୂପରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମ ରାଜ୍ୟର ରାଜନୀତି ଏମିତି ଚାଲିଛି କି ଆପଣମାନେ କଳ୍ପନା ବି କରିପାରିବେ ନାହିଁ। କୁନି ବୟସ ହେଉଛି ବା କୁନି ଛୋଟ ଶିଶୁଟିଏ ହେଉଛି ପରୀ। ଆପଣମାନେ ନ୍ୟୁଜ୍ରେ ଲକ୍ଷ ଲକ୍ଷ ଥର, ହଜାର ହଜାର ବାର ଆପଣମାନେ ନ୍ୟୁଜ୍ ଦେଖିଥିବେ କି ପରୀର କିଡ଼ନୀ କିଡ଼ନାପ୍ କରାଗଲା, ପରୀକୁ ହତ୍ୟା କରାଗଲା, ପରୀକୁ ଛୋଟ ପିଲାଟାକୁ ତାକୁ ଖରାପ ଦୁର୍ବ୍ୟବହାର କରି ତାକୁ ମାରି ଦିଆଗଲା। କିନ୍ତୁ ଦୋଷ ଲଦାଗଲା କାହା ଉପରେ ଜାଣନ୍ତି? ଏକ ନିରୀହ ଯୁବକ ଉପରେ ତାକୁ ଦୋଷ ଲଦାଗଲା। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ରାଜନୀତିର ପାୱାରକୁ ୟୁଜ୍ କରିକି ପୋଲିସମାନଙ୍କୁ ଟଙ୍କାରେ କିଣିକି ସେମାନେ ଯାହା ବି ତାଙ୍କର ଇଚ୍ଛା ହେଉଛି ସେମାନେ ସେହି କାର୍ଯ୍ୟ ହିଁ କରୁଛନ୍ତି। ତାଙ୍କ ସମ୍ପର୍କୀୟ ଲୋକଙ୍କର କିଡ଼ନୀ ଆବଶ୍ୟକ ପଡ଼ିଲା, ସୋ ସେମାନେ ଟାର୍ଗେଟ୍ କଲେ କାହାକୁ? ପରୀକୁ। ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ। ଆଜି ବି ରାଜନୀତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, ଏବଂ ତା'ର ଆମର ଯେତିକି ରାଜ୍ୟର ପ୍ରଶାସନିକ ବିଭାଗ ଅଛି ସେମାନେ ମଧ୍ୟ ସେ ମନ୍ତ୍ରୀ ଅରୁଣ ସାହୁକୁ ସପୋର୍ଟ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯଦି ଯିଏ ମନ୍ତ୍ରୀ ହେଇକି ଯିଏ ରାଜ୍ୟକୁ ସମ୍ଭାଳିବା କଥା, ଯଦି ସେମାନେ ଏମିତି ଅନ୍ୟାୟ ଦୁର୍ନୀତି କରିବେ, ତାହେଲେ ସାଧାରଣ ବର୍ଗର ମଣିଷମାନେ ବଞ୍ଚିବେ କାହାକୁ ଭରସା କରିକି? ଭଗବାନଙ୍କୁ ଭରସା କରିକି ନା। ସୋ ଆମେ ବି ଭରସା କରିଛୁ କେବେ ନା କେବେ ସେମାନଙ୍କ ଭିତରେ ହିଁ ପ୍ରକୃତ ସତ ବାହାରିବ, ଆଉ ସେମାନେ ସମାଜ ଆଗରେ ଏମିତି ଅବସ୍ଥାରେ ସେମାନେ ଦଳିତ ହୋଇକି ରହିବେ କି ସେ ମନ୍ତ୍ରୀ ପଦ ତ ଛାଡ଼, ଭିକ ମାଗିବା ପାଇଁ ବି ଯୋଗ୍ୟ ହେବେ ନାହିଁ। ବର୍ତ୍ତମାନ ଦେଖିନେବା ଝୁରୁ କ'ଣ ରୋଷେଇ କରୁଛି, ଦେଖିବା ତା ରୋଷେଇବାସ ଆଜି କ'ଣ ହେଇଛି ମୁଁ ତ ଜାଣିନାହିଁ। ସେ କ'ଣ ଖାଇବା ରେଡ଼ି କରୁଛି, ଚାଲନ୍ତୁ ଦେଖିନେବା। ଆମ ଘରର ସୁସ୍ୱାଦୁ ଖାଇବା ହେଉଛି ଏଇଟା। ଆପଣମାନେ ଦେଖୁଛନ୍ତି ପଖାଳ, ଇଏ ହେଉଛି ମୁଢ଼ି ମିକ୍ସ ପଖାଳ, ତାପରେ ଇଏ ହେଉଛି ଭଜା, କି ଭଜା ଏଇଟା ନାଡ଼ୁକା ଆଉ ଆଳୁ ଭଜା, ଆଉ ଇଏ ହେଉଛି ଲଙ୍କା ଝୁରୁ। ଆମ ଛୁଆ କେତେ ମାସ ଛୁଆ ଅଛି? ଆମର 5 ମାସ।
अच्छा ताकू जत्न करने कौन सब खाद्य खाऊ माने सकाळ समय कौन खाद्य खाऊ ताकि छुआटा भलसे बढ़ू भलसे जत्न हो बोली सकाळ उठी पानी पिउची सकाळ उठी पानी पील अच्छा तापर डाळिम खाइल अच्छा तापर सेव खाऊ अच्छा तापर चेपन प्रास खाऊ अच्छा बास जानी पारले तो एथर पेटर होची 5 मासर शिशुटी बढ़ुची तार जत्न पाई सकाळ उठुची पानी पीवाटा बहुत जरूरी भाई तो पानी से पीउची पानी पीवा पर डाळिंब रस टे खाऊची कारण सकाळ समय जेकोसी प्रकार आप चाहिए जूस बॉडी को नहीं पारे कि आमर सुविधा सुजोग सेमती किसी ना जूस पाई सो डाळिंब रस ही सुविधा होती आम खाई दौचे तापर दिखाई सेव सेव खाइबा चेपन प्राश दिखाई बास तापर आप सकाळ समय किसी फ्रुट नहीं जावापर आप जिन जिन खाईपर से तार गोटे मुढ़ी प्रति तार दुर्बलता अच्छी सो ताको मुढ़ी आग अपेक्षा कम दिखाई अल्प टे मुढ़ी सहित पखाड़ मिक्स कर पखाड़ खाइले पेट टी नॉर्मल माने हल्का भाव में उषुम उषुम कर पखाड़ दि जाइए आ बाकी तक जिन आचार जो दि जाऊँगी आमलार आचार दिखाई अणा आचार दिखाई अलग प्रकार आचार किसी भी नहीं एक तो से आपंकर पाटी खटा भी टे लगे देह को भिटामिन रही जो भिटामिन आम देह को भिटामिन सी भरपूर मात्रा दब आ कंचा लंका यही कंचा लंका टी राग अच्छी कि जो आप लंका खाइबे जो लंका राग नथिबो से लंका जो आपने खाइबे ताले देह बहुत परफेक्ट भाव काम दब ठीक अच्छे जरूर आम खाईदे टुडे माय वर्क आज काम अच्छे आम एमती किसी शेड्यूल कर देचु कि बर्तमान वीडियो शूट होबार 15 मिनट पर्यंत मुझे टाइम पास करी चाहे मुझे टाइम पास भर गीत शुणी पारे ना जेको जिस मुझे देखिपे एपट सेपटे मुझे सोशल मीडिया को घाटी पारे 15 मिनट समय पर्यंत मुझे एमती काम करी तापर सेकेंड रे होची दुई जन ऑनलाइन कंसल्ट करछंती मते तांको सहित कथा होबार अछि कारण से माने पेड कस्टमर हमर से माने 100 200 टका डिपोजिट करथिले सो से मान सहित मते कथा होबार मध्ये अछि तापर दुईटी वीडियो शूट करा जिवो ता भी दिन 2टा भितर कारण दिन 2टा पर हमर शिफ्ट चेंज हो जाए सो मते 2टा पर 2टा भितर मते कंपनी को जिया पई पड़िबो कारण ता पूर्वरु मते दुईटी वीडियो को शूट करी 2टा वीडियो शूट ताको एडिट करी एडिट कर ताको अपलोड मते करिया पई पड़िबो काम व्यस्त बहुल भितर अच्छी समय बहुत कम ता भितर भी टाइम को एडजस्ट करके काम करने पड़ुछि सो आउ गोटे जिन हूँ 4 नंबर गूगल एड्स विषय में आमको टी अधिक नॉलेज दरकार गूगल रे केमिति माने निजर वीडियो को प्रमोट करिपरिबा जेकोसी एडवर्टाइजमेंट केमिति करिपरिबा से विषय टी मोर नॉलेज आवश्यकता अच्छी कहीं फ्यूचर आमको आम ब्रांड को लोक मान पाखे पहुँचार अच्छी आम एमती किसी सर्विस दौचे लोक मान जनइबार अच्छी टार्गेट ऑडियंस मान पाखे आम यह सब जिन पहुँचार आवश्यकता अच्छी सो से गूगल एड्स विषय आमको अधिक नॉलेज गेन करार अच्छी सब लास्ट रे जॉन्डिस विषय में आमको टी अधिक आलोचना करार अच्छी जदि बा जॉन्डिस विषय में मुझे जानी कि कौन गोटे मैंने आम संपूर्ण रूप घरोई उपचार माध्यम ठीक कर तथापि भी आयुर्वेद दुनिया कौन तार औषध अच्छी जो औषध कि बहुत सुंदर भाव में कार्य करुच्ची सो से विषय टी अधिक नॉलेज गेन करेंगे आज दिन भितर मोर एति रूटीन अच्छी सो आज एति दिन मत कंप्लीट करने पड़ो दर्शक बंधु ये थिला आज मोर काम आपण ये जो देखुंत चित्र ये चित्र आंकी आर्टिस्ट झरणा सिंह ये हूँ आमर आर्टिस्ट वाला जे कि आर्टिस्ट कर आर्ट करदी एमती किसी झोटी तैयारी सिस्टम था ये निश्चित रूप फास्ट हो भावुँ गोटे जगन्नाथ कर आपको देखीदेवी से कौ पेज गोटे बनी माने से एमती गोटे बनी बहुत भल लगुच जदि से सब जिन को आम गोटे कौन प्रकार डिजिटाली गोटे रूप दे पारता बहुत सुंदर होता कारण आम से पाखे किसी ना कालिका डेट गोटे चित्र आंकी सी जगन्नाथ चित्र थिला बहुत सुंदर थिला कुआडे जगन्नाथ जगतर नाथ जगन्नाथ कुआडे तुम गल जगन्नाथ बर्तमान हजि जाइए प्रभु जगन्नाथ बर्तमान हजि जाइए आम गहण से ओ जगन्नाथ पुणी थे फेरिक आसिले ये हूँ आमर जगतर नाथ आप देखो तो जगन्नाथ को एमती आर्ट कर सिंपल किंतु बहुत भल लगे तो ये हम देखिले केते सुंदर माने फूल गोटे तो फूल नुहे टाटू टाइप गोटे देखा माने कौन से झोटी ना कौन गोटे कहते से टाइप देखा भूली गलु मते मन रे टिके दुख नहीं चली गलु मते मो ठारू मो दुख नहीं ठीक गाइल ना बोल गाइल बोल गाइल
କେମିତି ଠିକଟା କେମିତି ଜାଣ ଭୁଲିଗଲୁ ମତେ ମତେ ଟିକେ ଭଲ ନାହିଁ ନା ଏତିକି ଜାଣିଥା ମୋ ଭଲ ପାଇବା ମୋ ଠାରୁ ବେଶୀ ପାଇବୁ ନାହିଁ ଭୁଲିଗଲୁ ମତେ ନା କେମିତି କ'ଣ ଭୁଲିଗଲି ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ ଚାଲିଗଲୁ ମୋ ଆଖିରେ ଟିକେ ଲୁହ